ସମସ୍ତଙ୍କୁ କହି ଘର କବାଟ କିଳିଲା ତମ ତମ ହୋଇ ଘର ସେହି ଦିନ ମହାମାୟୀ ରସ ଥିଲେ ବହି ରହ ସମୟ ଆସିଲେ ଭାଙ୍ଗିବି ବଡ଼ାଇ। ଉମା ବାପା ମାଙ୍କର ବହୁତ ଭକତି ମହାମାୟୀ ବ୍ରତ କରି ହୋଇଛି ସମ୍ପତ୍ତି। ତେଣୁ ତାକୁ ବାପା ଘରେ କଷଣ ନ ଦେଲେ ଯେତେବେଳେ ଶାଶୁ ଘର ଯିବାର ଜାଣିଲେ। ଉମାର ଶାଶୁ ଘରକୁ ମହାମାୟୀ ଯାଇ ଧନ ସମ୍ପଦ ତାର ଚୁତ୍ୟ କଲେ ରହି। ଦେଖୁ ଦେଖୁ ଆସ୍ତେ ଆସ୍ତେ ଗରିବ ହୋଇଲେ ଖାଇବାକୁ ଦୁଇ ଓଳି ମୁଠେ ନ ପାଇଲେ। ଶାଶୁ ସକଳ ସମ୍ପଦ ତୁହି ନେଲୁ ତୁହି ଗ୍ରାସୀ। ଦୁଧ ଦହି ଘିଅ ସରେ ଘର ପୁରୁଥିଲା ତୁ ରାକ୍ଷସୀ ଆସି ମୋର ଘର ଶୂନ୍ୟ ହେଲା। ଶ୍ୱଶୁରକୁ ତ ଖାଇଲୁ ଏବେ ଆଉ କିସ ଖାଇବାକୁ ବସିଅଛୁ ପକାଇ ଧୁରୁସ। ସବୁ ତ ସରିଲା ଏବେ କରୁଛୁ ତୁ କିସ ଆଦର ଏଥର ଯାଇ କନିଆରି ବିଷ। ପୁଅ ଯିବାର ହେଲାଣି ଏବେ 4 ମାସ ଏଠାରେ ରହି ଆଉ କରିବୁ ତୁ କିସ। ଅବିଳମ୍ବେ ଯାଅ ତୁହି ତୋର ବାପ ଘର ମୋହଠାରେ ଏବେ ତୋର ନାହିଁ ଦରକାର। ଏହା କହି ବୁଢ଼ୀ ତାର ଧରି ହାତ ଦୁଇ ଗଳା ଧକ୍କା ଦେଇ ଘରୁ ଦେଲା ଘଉଡ଼ାଇ। କାନ୍ଦି କାନ୍ଦି ଉମାରାଣୀ ଗଲା ବାପ ଘର ବାପା ମାଙ୍କୁ କହିଲା ସକଳ ଖବର। ସବୁ କଥା ଶୁଣି ବାପା କହିଲେ ଲୋ ଝିଅ କର ମୋ ଆଦରି ତୁହି ଏହିଠାରେ ରହ। ଗୋଟିଏ କଥା କହିବି କରିବୁ ବିଶ୍ୱାସ।